ଧର୍ମଶାଳା ବିଧାୟକ ଓ ବ୍ଲକ ଚେୟାରମ୍ୟାନଙ୍କ ଛତ୍ର ଛାୟା ତଳେ ଚାଲିଛି ପିଡିଏସ୍ ଲୁଟର କସରେ ଖବର ପ୍ରସାରଣ ପରେ ପ୍ରଶାସନିକ ସ୍ତରରେ ତନାଘନା କୋର୍ଟରେ ମିଥ୍ୟା ତଥ୍ୟ ଦେଇଥିବା ବିଜୟଙ୍କ ବିରୋଧରେ କେବେ ହେବ କାର୍ଯ୍ୟାନୁଷ୍ଠାନ ତାକୁ ନେଇ ପ୍ରଶ୍ନ ଅସ୍ତ୍ରଙ୍ଗ ଥାନାରେ ବାପା ପୁଅଙ୍କ ମାଡ଼ମରା ଘଟଣା ବାର ଦିନ ପରେ ବି କାର୍ଯ୍ୟାନୁଷ୍ଠାନ ଶୂନ ଘଟଣାକୁ ଚାପି ଦେବାକୁ ଚାଲିଛି ଚକ୍ରାନ୍ତ ସନ୍ଦେହ କେରରେ ତଦନ୍ତକାରୀ ଅଫିସରଙ୍କ ଭୂମିକା ଭଲ୍ ଥିବା N95 ମାସ୍କ ଆଣିପାରେ ବିପଦ ସବୁ ରାଜ୍ୟକୁ କେନ୍ଦ୍ରର ଚିଠି କହିଲେ ଏଭଳି ମାସ୍କ ରୋକିପାରିବନି ଭୂତାଣୁ ବିସ୍ତାର ବିଧିବା ଯୋଗୁଁ ଦେଖାଦେଉଛି ଶ୍ୱାସଜନିତ ସମସ୍ୟା କିଏ କରୋନା ଆକ୍ରାନ୍ତ ସୋସିଆଲ ମିଡିଆରେ ଭାଇରାଲ ହେଲା ସଙ୍ଗୀନ ଅଭିଯୋଗ ଘରୋଇ ହସ୍ପିଟାଲରେ ନେଗେଟିଭ ସରକାରୀ ହସ୍ପିଟାଲରେ ପଜିଟିଭ ବିଜେପି କହିଲା ବେଡ୍ ସଂଖ୍ୟା କମ୍ ଥିବାରୁ ପଜିଟିଭ ନେଗେଟିଭ ହାରରେ ରହୁନି ତାଳମେଳ ବ୍ରହ୍ମପୁର ଏମ୍କେସିଜି ମେଡିକାଲରେ ପ୍ଲାଜମା ଥେରାପି ଆରମ୍ଭ କଟକ ଏସ୍ସିପିରୁ ଏମ୍କେସିଜି ଗଲା 6 ସାମ୍ପଲ ଗୁରୁତର ରୋଗୀଙ୍କୁ ଦିଆଯିବ ପ୍ଲାଜମା ସମ୍ ଓ ଅଶ୍ୱିନୀ ହସ୍ପିଟାଲରେ ସଫଳତା ପରେ ନିଷ୍ପତ୍ତି କୋରାପୁଟରେ ଲଜ୍ଜା କୋଟପାଡ଼ାରେ ନାବାଳିକାଙ୍କୁ ଗଣଦୁଷ୍କର୍ମ ପରେ ହତ୍ୟା ଅଭିଯୋଗ ଘଟଣାରେ ଜଣକୁ ଅଟକ ରଖି ପଚରାଉଚରା କରୁଛି ପୋଲିସ ଡାକ୍ତରଙ୍କ ଅବସର ବୟସ 62ରୁ 65କୁ ବୃଦ୍ଧି ଖୋର୍ଦ୍ଧା ଓ କଟକ କୋଭିଡ୍ ପରିସ୍ଥିତି ସମୀକ୍ଷା ବେଳେ ଘୋଷଣା କଲେ ମୁଖ୍ୟମନ୍ତ୍ରୀ ଭୁବନେଶ୍ୱର ଏବଂ କଟକକୁ ମୁଖ୍ୟମନ୍ତ୍ରୀ ରିଲିଫ୍ ପାର୍ଟିରୁ 30 କୋଟି ମଞ୍ଜୁର ଏବଂ ଇହ ଧାମରେ ଅଭିନୟ ସାରି ବାହୁଡ଼ି ଗଲେ ବିଜୟ ପଞ୍ଚଭୂତରେ ବିଲୀନ ହେଲେ ପ୍ରଖ୍ୟାତ ଅଭିନେତା ବିଜୟ ମହାନ୍ତିଙ୍କ ପାର୍ଥିବ ଶରୀର ସତ୍ୟନଗରସ୍ଥିତ ଶ୍ମଶାନରେ ଶେଷକୃତ୍ୟ ସମ୍ପନ୍ନ